ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ୍, ଆପଣମାନଙ୍କୁ ଲିପୁନ୍ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 5 ତାରିଖ ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଏସ୍ ରହିଛି ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସବୁ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆଉ ଡେରି ନକରି ନ୍ୟୁଜ୍ ଦେଖିନେବା, ଲେଟ୍ ଷ୍ଟାର୍ଟ। ପ୍ରଥମ ଅପଡେଟ୍ ରହିଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଏବେ ଦେଶରେ ଦ୍ରୁତଗତିରେ ବ୍ୟାପୁଛି। ଇତିମଧ୍ୟରେ ଓମିକ୍ରନ୍ ଚିହ୍ନଟ ପାଇଁ ପ୍ରଥମ କିଟ୍ ଓମିସିଓରକୁ ICMR ତରଫରୁ ମଞ୍ଜୁରୀ ମିଳିଛି। ଓମିସିଓର କିଟ୍ ଓମିକ୍ରନ୍ ସଂକ୍ରମଣକୁ ଚିହ୍ନଟ କରିପାରିବ। ଟାଟା ମେଡିକାଲ ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। 2 ଅପଡେଟ୍ ରହୁଛି ବ୍ରହ୍ମପୁରର ଡାକ୍ତର ସୁମିତ ଏବଂ ତପସ୍ୱିନୀ ବିବାଦ ମାମଲାରେ ଜିଲ୍ଲା ଜଜ୍ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ସୁମିତ। ଏନେଇ ଡାକ୍ତର ସୁମିତ ସାହୁଙ୍କ ଓକିଲ ସୁରେନ୍ଦ୍ର ବେହେରା ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲା ଜଜ୍ କୋର୍ଟ ରାୟରେ ସେମାନେ ସନ୍ତୁଷ୍ଟ ନଥିବା ସୁରେନ୍ଦ୍ର କହିଛନ୍ତି। ତେବେ ସ୍ୱାମୀ ସୁମିତଙ୍କ ବ୍ରହ୍ମପୁର ବ୍ରହ୍ମାନଗର ଘରେ ହିଁ ରହିବେ ତପସ୍ୱିନୀ। ଏଥିସହିତ ଖର୍ଚ୍ଚ ପାଇଁ ପ୍ରତିମାସରେ ତପସ୍ୱିନୀକୁ 17,000 ଦେବେ ସୁମିତ। ପ୍ରତିମାସର 10 ସୁଦ୍ଧା 17,000 ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 17,000 ପାଇବା ପରେ ଏକ ରସିଦ ଦେବେ ତପସ୍ୱିନୀ। କୋର୍ଟଙ୍କ ରାୟ ନେଇ ତପସ୍ୱିନୀଙ୍କ ଓକିଲ ଦୀପକ ପଟ୍ଟନାୟକ ସୂଚନା ପ୍ରଦାନ କରିଛନ୍ତି। ସୁମିତଙ୍କ ଆବେଦନ ଖାରଜ କରିଥିବା କୋର୍ଟ ବୋଲି ତପସ୍ୱିନୀଙ୍କ ଓକିଲ କହିଛନ୍ତି। 3 ଅପଡେଟ୍ ରହୁଛି ପଞ୍ଜାବରେ ଦୈନିକ କରୋନା ସଂକ୍ରମଣ ବୃଦ୍ଧି ଘଟିଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ପଞ୍ଜାବରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଏଥିସହିତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ମଧ୍ୟ କରାଯାଇଛି। ଏନେଇ ବିଭିନ୍ନ ପ୍ରକାରର ନିର୍ଦ୍ଦେଶ ଅନୁସାରେ କଟକଣା ଜାରି ହୋଇଛି। ତେବେ ପଞ୍ଜାବରେ ଏହି କଟକଣା ଜାନୁଆରୀ ମାସ 15 ଯାଏଁ ବଳବତ୍ତର ରହିବ। ପଞ୍ଜାବରେ ଆଜି ରାତି 10 ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଏଥିସହିତ ରାଜ୍ୟର ସମସ୍ତ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଆଦିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ 50% କ୍ଷମତାରେ ସିନେମା ହଲ୍କୁ ଚଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। 4 ଅପଡେଟ୍ ରହୁଛି ବିଜୁ ପଟ୍ଟନାୟକ କଲେଜ ପରିସରରେ ଉତ୍ତେଜନା ଦେଖାଦେଇଛି। କିଛି ଛାତ୍ରୀଙ୍କୁ ଜୈନିକ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ ନେଇ ଉତ୍ତେଜନା ଦେଖାଦେଇଛି। ଫଳରେ କାର୍ଯ୍ୟାନୁଷ୍ଠାନ ଦାବିରେ କଲେଜ ସମ୍ମୁଖ ରାସ୍ତା ଅବରୋଧ କରିଥିଲେ ଛାତ୍ରଛାତ୍ରୀ। ଖବର ପାଇ କ୍ୟାମ୍ପସରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ପୋଲିସ ବୁଝାମଣା କରିଥିବା ସୂଚନା ମିଳିଛି। ଆଇ କାର୍ଡ଼ ପକାଇବା ନାଁରେ ଅସଦାଚରଣ କରୁଥିଲେ ଶିକ୍ଷକ। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆସୁଥିବା ଶିକ୍ଷକ ଖରାପ ବ୍ୟବହାର କରିଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ବିଜୁ ପଟ୍ଟନାୟକ କଲେଜର ଅର୍ଥଶାସ୍ତ୍ର ବିଭାଗର ଶିକ୍ଷକ ଶୁଭେନ୍ଦୁ ସାର୍ଙ୍କ ନାଁରେ ଏଭଳି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ଛାତ୍ରଛାତ୍ରୀଙ୍କର କହିବା ଅନୁଯାୟୀ ଦୀର୍ଘ ଦିନ ଧରି ଏ ବିଷୟରେ କଲେଜର ଉଚ୍ଚ ପଦାଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। 5 ଅପଡେଟ୍ ରହୁଛି ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରିଛନ୍ତି ସରକାର। କୋଭିଡ୍ ସଂକ୍ରମଣ ବଢ଼ି ଚାଲିଥିବାରୁ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। ନାଇଟ୍ କର୍ଫ୍ୟୁ ସହିତ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ଶୁକ୍ରବାର ରାତି 10 ସୋମବାର ସକାଳ 5 ଯାଏଁ ସଟ୍ଡାଉନ୍ ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ସହିତ ଆଉ କିଛି କଟକଣା ଲାଗୁ କରାଯାଇଛି। ତେବେ ସମସ୍ତ ସରକାରୀ ଅଫିସ୍ ୱାର୍କ ଫ୍ରମ୍ ହୋମ୍ରେ ଚାଲିବ। 50% କର୍ମଚାରୀଙ୍କୁ ନେଇ ଚାଲିବ ବେସରକାରୀ ଅଫିସ୍। ବାକି 50% କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 6 ଅପଡେଟ୍ ରହୁଛି ବଢ଼ିବ ସଂକ୍ରମଣ, କମିବ ମୃତ୍ୟୁହାର। ଓମିକ୍ରନ୍ ସଂକ୍ରମଣକୁ ନେଇ ଆସିଛି ଦକ୍ଷିଣ ଆଫ୍ରିକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଡେଲ୍ଟା ଠାରୁ ଓମିକ୍ରନ୍ ଘାତକ ନୁହେଁ ବୋଲି ଏହି ତଥ୍ୟରେ ଦର୍ଶାଯାଇଛି। ଓମିକ୍ରନ୍ ଅଧିକ ସଂକ୍ରମଣ ବଢ଼ାଇଲେ ମଧ୍ୟ ମୃତ୍ୟୁହାର ଡେଲ୍ଟା ଠାରୁ 10 କମ୍ ରହିବ ବୋଲି ଆକଳନ କରାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଜିନୋମ୍ ଫ୍ରିକ୍ୱେନ୍ସି କମ୍ ହେଉଥିବାରୁ ଭାରତରେ ଏବେ ଓମିକ୍ରନ୍ ମାମଲା କମ୍ ଆସୁଛି। ପ୍ରକୃତରେ ସଂକ୍ରମଣ ସଂଖ୍ୟା ଆସୁଥିବା ସଂଖ୍ୟାଠାରୁ ବହୁତ ଅଧିକ ବୋଲି ତଥ୍ୟ ରହୁଛି। 7 ଅପଡେଟ୍ ରହୁଛି ଓମିକ୍ରନ୍ ପ୍ରଭାବ ଦେଶରେ କର୍ପୋରେଟ୍ ଜଗତରେ ଦେଖାଦେଇଛି। ବିଭିନ୍ନ କମ୍ପାନୀ ପୁଣି ଥରେ ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟଶୈଳୀକୁ ଆପଣାଇବା ପାଇଁ ଯାଉଛନ୍ତି। ଏପ୍ରିଲ ପରେ ଅଫିସ୍ ଆସି କାମ କରିବା ସମ୍ପର୍କରେ ଚିନ୍ତା କରାଯାଇପାରେ ବୋଲି କମ୍ପାନୀଗୁଡ଼ିକ ପକ୍ଷରୁ କୁହାଯାଇଛି। 8 ଅପଡେଟ୍ ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ରାଜ୍ୟର ବିଭିନ୍ନ ବିଭାଗର ମୁଖ୍ୟ ପଦାଧିକାରୀ ଏବଂ ଜିଲ୍ଲାପାଳମାନଙ୍କ ସହିତ କୋଭିଡ୍ ମୁକାବିଲା ସମ୍ପର୍କରେ ସମୀକ୍ଷା କରି କୋଭିଡ୍ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 10 ମଧ୍ୟରେ ରାଜ୍ୟର ସରକାରୀ ତଥା ବେସରକାରୀ ସମସ୍ତ କୋଭିଡ୍ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଲହରୀର ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ICU ଆବଶ୍ୟକତା ହୋଇଥିଲା ଅତିକମ୍ରେ ସେତିକି ପରିମାଣର
ଶଯ୍ୟା ଏବଂ ଆଇସିୟୁ ପ୍ରସ୍ତୁତ ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କର ଟିକାକରଣ ଲକ୍ଷ୍ୟ ପୂରଣ ପାଇଁ କ୍ୟାମ୍ପେନ୍ ମୋଡ଼ରେ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 15-18 ବର୍ଷ ବର୍ଗର ପିଲାଙ୍କର ଟିକାକରଣ ଉପରେ ପ୍ରାଥମିକତା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର ପ୍ରମୁଖ ସ୍ଥାନ ମାର୍କେଟ ବିଲ୍ଡିଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଉଠା ଦୋକାନୀଙ୍କୁ ଉଠାଇବା ଦାବି ନେଇ ମାର୍କେଟ ବିଲ୍ଡିଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ଯେପର୍ଯ୍ୟନ୍ତ ଉଠା ଦୋକାନୀମାନଙ୍କୁ ମାର୍କେଟ ବିଲ୍ଡିଂରୁ ହଟା ନଯିବ ସେ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିବା ପାଇଁ ଚେତାବନୀ ଦେଇଛନ୍ତି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। 10 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ 10ମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ହେବ। ପ୍ରତ୍ୟେକ ଦିନ 2ଟି ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପରୀକ୍ଷା ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ଯାଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 3,093 କେନ୍ଦ୍ରରେ ମୋଟ 5,76,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ, କିନ୍ତୁ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଅନୁମତି ନାହିଁ। କେବଳ ପରୀକ୍ଷା କେନ୍ଦ୍ର ଅଧିକୃତ ସର୍ତ୍ତମୂଳକ ଭାବେ ମୋବାଇଲ ରଖିପାରିବେ। ଅନ୍ୟପଟେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ 10 ତାରିଖରୁ ରାଜ୍ୟରେ ସ୍କୁଲ ଏବଂ ଜୁନିୟର କଲେଜଗୁଡ଼ିକ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଥିବା ନେଇ ଚର୍ଚ୍ଚା ହେଉଛି। ତ ଯାହାଫଳରେ 10ମ ଶ୍ରେଣୀ ପରୀକ୍ଷା ସରିବା ପରେ ମେ ବି ସ୍କୁଲ ଆଉ କଲେଜ ବନ୍ଦ ହୋଇପାରେ ବୋଲି ଆଶା କରାଯାଉଛି। 11 ନମ୍ବର ଅପଡେଟ୍ ରହୁଛି, ଖୋର୍ଦ୍ଧା ଜିଲ୍ଲା ଜଟଣୀସ୍ଥିତ ନାଇଚରରେ 31 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 30 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଥିବା ବେଳେ ନାଇଚରରେ ଜଣେ କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି। କରୋନା ଆକ୍ରାନ୍ତ ଚିହ୍ନଟ ପରେ ନାଇଚରକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। 12 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ପାଇଁ ଖୁବ୍ ଜଲ୍ଦି ଘୋଷଣା ହୋଇପାରେ ତାରିଖ। ଏହା ପୂର୍ବରୁ ସମସ୍ତ ରାଜନୈତିକ ଦଳର ମୁଖିଆଙ୍କୁ ନେଇ ବୈଠକ ଧାର୍ଯ୍ୟ କରିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ 10 ତାରିଖ ବସିବ ସର୍ବଦଳୀୟ ବୈଠକ, ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। 13 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 3 ଦିନ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ହେବାର ସତର୍କ ସୂଚନା ଜାରି କରାଯାଇଛି। ଏନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଉପରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଜିଲ୍ଲା ମଧ୍ୟରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଜିଲ୍ଲା ରହିଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହୁଛି, ଆମେରିକାରେ କରୋନାରେ ଅଲୋଡ଼ା ରେକର୍ଡ। ସୁନାମି ଭଳି କରୋନା ସଂକ୍ରମଣ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରରେ ମାଡ଼ି ଚାଲିଛି। ଗତ 24 ଘଣ୍ଟାରେ ଆମେରିକାରେ 10 ଲକ୍ଷ ନୂଆ ମାମଲା ଚିହ୍ନଟ ହୋଇଛି, ଯାହା ବିଶ୍ୱରେ ଗୋଟିଏ ଦିନରେ ଯେକୌଣସି ରାଷ୍ଟ୍ରରେ ଚିହ୍ନଟ ସର୍ବାଧିକ ନୂଆ ଆକ୍ରାନ୍ତ ମାମଲା ଭାବେ ରେକର୍ଡ କରିଛି। 15 ନମ୍ବର ଅପଡେଟ୍ ରହୁଛି, କରୋନା ଟିକା ନେବାର 6 ମାସ ଯାଏଁ ଶରୀରରେ ଆଣ୍ଟିବଡି ରହୁଛି। 2ଟି ଡୋଜ୍ ଟିକା ନେବା ପରେ କେବଳ 6 ମାସ ଯାଏଁ ରୋଗ ପ୍ରତିଷେଧକ ଶକ୍ତି ଶରୀରରେ ରହୁଛି। 6 ମାସ ପରେ ଟିକା ଆଉ ପ୍ରଭାବୀ ହେଉ ନାହିଁ। ଭୀମସାର 4 ଜଣିଆ ଡାକ୍ତରୀ ଟିମ୍ର ଗବେଷଣା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପଠାଯାଇଛି। 16 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ ଆଉ ଆଧାର କାର୍ଡ ଅଛି ତେବେ ତାହାକୁ 31 ମାର୍ଚ୍ଚ ପୂର୍ବରୁ ଲିଙ୍କ୍ କରିଦିଅନ୍ତୁ, କାରଣ ଲିଙ୍କ୍ କରିବାର ଶେଷ ତାରିଖ ରହୁଛି 31 ମାର୍ଚ୍ଚ। ତ ଯଦି ଆପଣମାନେ 31 ମାର୍ଚ୍ଚ ପରେ ଲିଙ୍କ୍ କରିବେ ତାହେଲେ ଆପଣଙ୍କୁ 1,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ICSE ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଆସନ୍ତା 3 ମାର୍ଚ୍ଚ ହେବ ବୋଲି କୁହାଯାଉଛି। ତେବେ ସବଜେକ୍ଟିଭ ଫର୍ମାଟରେ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ପରୀକ୍ଷା ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇନାହିଁ, କିନ୍ତୁ ଆଶା କରାଯାଉଛି ଯେ ପରୀକ୍ଷା ତାରିଖ ଫେବୃଆରୀ ସୁଦ୍ଧା ଧାର୍ଯ୍ୟ କରିଦିଆଯିବ। 18 ନମ୍ବର ଅପଡେଟ୍ ରହୁଛି, କୋଭିଡ଼ରେ ଅନାଥ ହୋଇଥିବା ଛାତ୍ରଙ୍କ ପାଇଁ ଆଦିତ୍ୟ ବିର୍ଲା କ୍ୟାପିଟାଲ ସ୍କଲାରସିପ୍ କାର୍ଯ୍ୟକ୍ରମ। 60,000 ପର୍ଯ୍ୟନ୍ତ ମିଳିବ ସ୍କଲାରସିପ୍। ଏହି ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଅଧୀନରେ କ୍ଲାସ୍ ପ୍ରଥମରୁ ଯାଇକି 12ଶ୍ରେଣୀ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷା ଖର୍ଚ୍ଚ ଏବଂ କ୍ୟାରିୟର କାଉନ୍ସେଲିଂ କୋଚିଂ ପରି ଅତିରିକ୍ତ ଖର୍ଚ୍ଚରେ ସହାୟକ ହେବ। ଏହି ଅଧୀନରେ 60,000 ପର୍ଯ୍ୟନ୍ତ ସ୍କଲାରସିପ୍ ମିଳୁଛି। ଏ ସ୍କଲାରସିପ୍ ଆବେଦନ ପାଇଁ 31 ଜାନୁଆରୀ 2022 ଶେଷ ତାରିଖ ଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହୁଛି, ଚାଷୀଙ୍କ ପାଇଁ PM କିଷାନ ଯୋଜନା ଅଧୀନରେ 10ମ କିସ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ସରକାରଙ୍କର ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିଛି। ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ଶସ୍ତା ମୂଲ୍ୟରେ ଲୋନ୍ ବି ଦେଉଛନ୍ତି। ତେବେ ଆତ୍ମନିର୍ଭର ଯୋଜନା ଅଧୀନରେ PM କିଷାନ ଏବଂ କିଷାନ କ୍ରେଡିଟ୍ କାର୍ଡ଼ ପରସ୍ପର ସହିତ ଲିଙ୍କ୍ ହୋଇଛି। ଏହି କିଷାନ
କ୍ରେଡିଟ୍ କାର୍ଡ଼ ଯୋଜନାରେ ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଲୋନ୍ ଯୋଗାଇ ଦେଉଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବିନା ଗ୍ୟାରେଣ୍ଟିରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଏ। ତ ସେହିପରି ଆପଣମାନେ ସର୍ଟ ଟର୍ମରେ ଆପଣମାନେ 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯେଉଁଠି 4% ସୁଧ ହାରରେ ଆପଣଙ୍କୁ ଲୋନ୍ ମିଳିଯିବ। ସରକାର ଏହି ଲୋନ୍ ଉପରେ 2% ସବସିଡ଼ି ଦେଇଥାନ୍ତି। ଯଦି ଆପଣମାନେ ସମୟ ଭିତରେ ଲୋନ୍କୁ ସୁଝି ଦେଉଛନ୍ତି ତାହେଲେ ଆପଣଙ୍କୁ 3% ରିହାତି ମଧ୍ୟ ମିଳିଥାଏ ବୋଲି ସୂଚନା ରହୁଛି। ତ ଯଦି ଆପଣମାନେ ଚାହୁଁଛନ୍ତି କିଷାନ କ୍ରେଡିଟ୍ କାର୍ଡ଼ ଥ୍ରୋରେ ଲୋନ୍ ନେବା ପାଇଁ ତାହେଲେ ଆପଣ ଯେଉଁ ବ୍ୟାଙ୍କରେ ଖାତା ଅଛି ସେହି ବ୍ୟାଙ୍କରେ ଯାଇକି କଣ୍ଟାକ୍ଟ କରିପାରିବେ। 20 ନମ୍ବର ଅପଡେଟ୍ ରହୁଛି, ଜାନୁଆରୀ ମାସ 7 ତାରିଖରୁ ଓଡ଼ିଶାରେ ବର୍ଷା ସମ୍ଭାବନା। 13 ତାରିଖରୁ 14 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଜାନୁଆରୀ ମାସ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 8 ତାରିଖ 9 ତାରିଖ ଏବଂ 13ରୁ 14 ତାରିଖରେ ଅଳ୍ପ ପରିମାଣର ବର୍ଷା ସମ୍ଭାବନା ଥିବାବେଳେ 9ରୁ 13 ତାରିଖରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,300 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ସୁନା ମୂଲ୍ୟ ବହୁତ କମିଥିବା ଲକ୍ଷ୍ୟ କରାଯାଇଛି। 22 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାରେ ମିଶନାରୀ ଅଫ୍ 4 ଦ୍ୱାରା ପରିଚାଳିତ 13 ଅନୁଷ୍ଠାନକୁ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ 78.76 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି। ଓଡ଼ିଶାରେ ମିଶନାରୀ ଅଫ୍ 4 ଦ୍ୱାରା ପରିଚାଳିତ ବିଭିନ୍ନ ସଂସ୍ଥା ତଥା କୁଷ୍ଠାଶ୍ରମ ଅନାଥଶ୍ରମ ମାନଙ୍କରେ ଥିବା ଅନ୍ତେବାସୀମାନଙ୍କ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। 23 ନମ୍ବର ଅପଡେଟ୍ ରହୁଛି, ଦେବାଳିଆ ହେବାର ଦ୍ୱାର ଦେଶରେ ଶ୍ରୀଲଙ୍କା, ଭାରତ ପାଇଁ ହୋଇପାରେ ବିପଦ। ଶ୍ରୀଲଙ୍କା ନିଜର ଶୋଚନୀୟ ଆର୍ଥିକ ସଙ୍କଟକୁ ନେଇ ପୁରା ଦୁନିଆରେ ଚର୍ଚ୍ଚାର ବିଷୟ ପାଲିଟିଛି। ନିକଟ ଦିନରେ କରୋନା ମହାମାରୀ ପରେ ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଆହୁରି ଦୟନୀୟ ହୋଇପଡ଼ିଛି। ଗୋଟିଏ ପଟେ ମହଙ୍ଗା ମାଡ଼ରେ ଜନତା ହନ୍ତସନ୍ତ ହେଉଥିବା ବେଳେ ଅନ୍ୟପଟେ ଶ୍ରୀଲଙ୍କା ସରକାର ଚୀନ୍ଠୁ ନେଇଥିବା ବିପୁଳ ପରିମାଣର ଋଣ କାରଣରୁ ଆର୍ଥିକ ଚାପର ବଶବର୍ତ୍ତୀ ହୋଇଛି ବୋଲି ସୂଚନା ରହିଛି। ତ ଯାହାଫଳରେ ଆଗକୁ ଶ୍ରୀଲଙ୍କା ଦେବାଳିଆ ହେବାର ସମ୍ଭାବନା ରହିଛି। 24 ନମ୍ବର ଅପଡେଟ୍ ରହୁଛି, ମ୍ୟାନ୍କାଇଣ୍ଡ ଫାର୍ମା ଚଳିତ ସପ୍ତାହରେ ସବୁଠାରୁ ଶସ୍ତା, 35 ଟଙ୍କା ପ୍ରତି କ୍ୟାପ୍ସୁଲର COVID-19 ଆଣ୍ଟିଭାଇରାଲ ମେଡିସିନ୍ ମୋଲନୋପିରାଭିର ଲଞ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛି। କମ୍ପାନୀର ଚେୟାରମ୍ୟାନ୍ ଏହି ସୂଚନା ଦେଇଛନ୍ତି। 25 ନମ୍ବର ଅପଡେଟ୍ ରହୁଛି, ପୁଣି ରୂପ ବଦଳାଇଲା କରୋନା। ଡେଲ୍ଟା ପରେ କରୋନାର ନୂଆ ରୂପ ଓମିକ୍ରନକୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ। ଓମିକ୍ରନ ଭଳି ସଂକ୍ରମକ ଭାରିଆଣ୍ଟ ସହିତ ବିଶ୍ୱ ପ୍ରସ୍ତୁତ ହେଉଥିବା ବେଳେ ଏବେ ପୁଣି ରୂପ ବଦଳାଇ ଅଧିକ ସଂକ୍ରମକ ଭାରିଆଣ୍ଟରେ ପରିଣତ ହେଉଛି କରୋନା। ଓମିକ୍ରନ ପରେ ଏବେ ଫ୍ରାନ୍ସରୁ କରୋନାର IHU ଭାରିଆଣ୍ଟ ଚିହ୍ନଟ କରାଯାଇଛି, ଯାହାକି ଓମିକ୍ରନ ଠାରୁ ଅଧିକ ସଂକ୍ରମକ ବୋଲି ଦାବି କରିଛନ୍ତି ଫ୍ରାନ୍ସର ବୈଜ୍ଞାନିକମାନେ। ସୂଚନା ଅନୁଯାୟୀ ଭାରିଆଣ୍ଟ IHU 46 ରୂପ ପରିବର୍ତ୍ତନ କରିଛି। ମୂଳ କୋଭିଡ୍ ଭୂତାଣୁ ଅପେକ୍ଷା ଏହା ଅଧିକ ସଂକ୍ରମକ ଏବଂ ଟିକାର ପ୍ରଭାବକୁ କମ୍ କରିବାରେ ସକ୍ଷମ ବୋଲି କୁହାଯାଉଛି। 26 ନମ୍ବର ଅପଡେଟ୍ ରହୁଛି, ପୁରୀ ସହରକୁ ଫେରିଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। 11 ନମ୍ବର ୱାର୍ଡରେ ପ୍ରଶାସନ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୋଟିଏ ହୋଟେଲ ସଂଲଗ୍ନ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସମ୍ପୃକ୍ତ ହୋଟେଲରୁ 3 ଓମିକ୍ରନ ସଂକ୍ରମିତ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ହୋଟେଲର ଜଣେ କର୍ମଚାରୀ ଏବଂ 2 ପର୍ଯ୍ୟଟକ ଓମିକ୍ରନ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। 27 ନମ୍ବର ଅପଡେଟ୍ ରହୁଛି, SBI ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। 1 ଫେବୃଆରୀ ଏହି ସେବା ଉପରେ ଦେୟ ବୃଦ୍ଧି କଲା ବ୍ୟାଙ୍କ, ଦେବାକୁ ପଡ଼ିବ ଅଧିକ GST। 1 ଫେବୃଆରୀ 2022 IMPS କାରବାର ପାଇଁ ଏକ ନୂତନ ସ୍ଲାବ୍ ଯୋଡ଼ି ହେବ, ଏହା 2 ଲକ୍ଷରୁ 5 ଲକ୍ଷ ଟଙ୍କା ଭିତରେ ରହିଛି। SBI ୱେବସାଇଟ୍ ଅନୁଯାୟୀ ଯଦି ଆପଣମାନେ 2 ଲକ୍ଷରୁ 5 ଲକ୍ଷ ଟଙ୍କା ଭିତରେ IMPS ଟ୍ରାନ୍ସଫର କରୁଛନ୍ତି ତାହେଲେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ, ସେଥିପାଇଁ ଆପଣଙ୍କର 20 ଟଙ୍କା ପ୍ଲସ୍ GST କଟିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହିଛି, ନିର୍ବାଚନର ନୂଆ ପ୍ରଚାର ଶୈଳୀ, ସବୁ ସରକାରୀ ଗାଡ଼ିରେ ଲାଗିବ ବିଜୁ ସ୍ୱାସ୍ଥ୍ୟର ପୋଷ୍ଟର ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା, ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ଼ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।